ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦ ହୁଇକା। ଆଜିର ଏହି ମାଇ ସର୍ଚ୍ଚ ବକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଆଜିର ଏହି ନିଯୁକ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ ସର୍ବମୋଟ 2712ଟି ପୋଷ୍ଟ ଖାଲି ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। OSSSC forest guard, forester ନିଯୁକ୍ତି 2023, 10ମ 12 ପାସ୍। ବର୍ତ୍ତମାନ ଅନଲାଇନରେ ଆବେଦନ କରନ୍ତୁ। ବାଇ ଓଡ଼ିଶା ସରକାରୀ କାର୍ଯ୍ୟ, ଅକ୍ଟୋବର 20, 2023। OSSSC Odisha ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ନିକଟରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ପଶୁ ସମ୍ପଦ ଇନ୍ସପେକ୍ଟରଙ୍କ ଖାଲି ପଦବୀ ପାଇଁ ଆମନ୍ତ୍ରିତ ଅନଲାଇନ୍ ମୋଡ୍ ମାଧ୍ୟମରେ ଆବେଦନ କରିଥିଲେ। ତେଣୁ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ସମସ୍ତ ଆବଶ୍ୟକୀୟ ବିଜ୍ଞପ୍ତି ଗୁଡ଼ିକୁ ଯାଞ୍ଚ କରନ୍ତୁ, ଯାହା ନିମ୍ନରେ ଉଲ୍ଲେଖ କରାଯାଇଛି। ଏଠାରେ ଆପଣ ଆବଶ୍ୟକ ମାନଦଣ୍ଡ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ, ଯେପରିକି ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା, ଦରମା, ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ, ଗୁରୁତ୍ୱପୂର୍ଣ୍ଣ ତାରିଖ, ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ, ଚୟନ ପ୍ରକ୍ରିୟା, ଆବେଦନ ଶୁଳ୍କ ଏବଂ କିପରି ପ୍ରୟୋଗ କରାଯିବ ଇତ୍ୟାଦି। OSSSC forest guard, forester ନିଯୁକ୍ତି 2023 ବିବରଣୀ। ସଂଗଠନର ନାମ: ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, OSSSC। ଚାକିରିର ପ୍ରକାର: ସ୍ଥାୟୀ। ବର୍ଗ: ଓଡ଼ିଶା ସରକାରୀ ଚାକିରି। ପୋଷ୍ଟର ନାମ: ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ପଶୁ ସମ୍ପଦ ଇନ୍ସପେକ୍ଟର। ଆବେଦନ ମୋଡ୍: ଅନଲାଇନରେ ଆବେଦନ କରିପାରିବେ। କିଏ ଆବେଦନ କରିପାରିବେ? ସମସ୍ତ ଓଡ଼ିଶା ପ୍ରାର୍ଥୀ। ପୋଷ୍ଟିଂ ସ୍ଥାନ: ଓଡ଼ିଶା। ଶେଷ ତାରିଖ: 25 ନଭେମ୍ବର 2023। ଲିଙ୍ଗ: ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। OSSC forest guard, forester ନିଯୁକ୍ତି 2023 ଯୋଗ୍ୟତା ମାନଦଣ୍ଡ। ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଦେଖନ୍ତୁ। ନମ୍ବର 1, ଫରେଷ୍ଟର ପାଇଁ ପ୍ରାର୍ଥୀ କମ୍ପ୍ୟୁଟରରେ ମୌଳିକ ଜ୍ଞାନ ଥିବା ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଯୁକ୍ତ ପରୀକ୍ଷା, କଳା କିମ୍ବା ବିଜ୍ଞାନ କିମ୍ବା ବାଣିଜ୍ୟ ସମାପ୍ତ କରିଥିବା ଆବଶ୍ୟକ। ନମ୍ବର 2 ହେଲା ଫରେଷ୍ଟ ଗାର୍ଡ଼। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ 10ମ ଶ୍ରେଣୀ ସମାପ୍ତ କରିଛନ୍ତି। ନମ୍ବର 3 ହେଲା ପଶୁପାଳନ ନିରୀକ୍ଷକ ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ପଶୁପାଳନ କିମ୍ବା ଦୁଗ୍ଧ କିମ୍ବା କୁକୁଡ଼ା କିମ୍ବା ମାଂସ କିମ୍ବା ପଶୁ ଉତ୍ପାଦନ କିମ୍ବା ଯୁକ୍ତ 2 ବିଜ୍ଞାନ ଏକ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ କିମ୍ବା ବୋର୍ଡ କିମ୍ବା ପରିଷଦ କିମ୍ବା ବିଶ୍ୱବିଦ୍ୟାଳୟରୁ ଯୁକ୍ତ 2 ଭୋକେସନାଲ ପାଠ୍ୟକ୍ରମ ପାସ୍ କରିଥିବା ଆବଶ୍ୟକ। ଗୋମିତ୍ରା ପ୍ରାର୍ଥୀମାନେ ସହଯୋଗୀ ପଶୁପାଳନ କାର୍ଯ୍ୟକଳାପରେ ଯୁକ୍ତ 2 ବିଜ୍ଞାନ କିମ୍ବା ଯୁକ୍ତ 2 ଭୋକେସନାଲ ପାଠ୍ୟକ୍ରମ ପାସ୍ କରିଥିବା ଆବଶ୍ୟକ। ଏହି ଶିକ୍ଷାଗତ ଯୋଗ୍ୟତା ବିଷୟରେ ଅଧିକ ସୂଚନା ପାଇଁ ବିଜ୍ଞପ୍ତି PDF ଯାଞ୍ଚ କରନ୍ତୁ। ଖାଲି ବିବରଣୀ। ନମ୍ବର 1, ଫରେଷ୍ଟର ପଦବୀ ପାଇଁ 316 ପୋଷ୍ଟ। ନମ୍ବର 2, ଫରେଷ୍ଟ ଗାର୍ଡ଼ ପାଇଁ 1677 ପୋଷ୍ଟ। ନମ୍ବର 3, ଲାଇଭ୍ ଷ୍ଟକ୍ inspector ପାଇଁ 719 ପୋଷ୍ଟ ଖାଲି ଅଛି। ଏବେ ଦେଖିବା ବୟସ ସୀମା କ'ଣ ରହିଛି। ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀଙ୍କ ବୟସ ସୀମା 1/1/2023ରେ ଅଛି। ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 38 ବର୍ଷ। ବୟସର ଆରାମ ରହିଛି ସରକାରୀ ନିୟମ ଅନୁଯାୟୀ। OBC ଛାତ୍ରମାନଙ୍କ ପାଇଁ 3 ବର୍ଷ, ST, SC ଏବଂ PWD ମାନଙ୍କ ପାଇଁ 5 ବର୍ଷ, ପୂର୍ବତନ ସେବାୟତଙ୍କ ପାଇଁ 5 ବର୍ଷ, PWD, SC, ST ପାଇଁ 15 ବର୍ଷ। ଅଧିକ ସୂଚନା ପାଇଁ ଦୟାକରି ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। ଏବେ ଦେଖନ୍ତୁ ଦରମା କ'ଣ ରହିଛି। ନମ୍ବର 1, ଫରେଷ୍ଟର ପାଇଁ 25,000। ନମ୍ବର 2 ହେଲା ଫରେଷ୍ଟ ଗାର୍ଡ଼ ପାଇଁ 19,900 ଏବଂ ନମ୍ବର 3, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ 21,700 ଟଙ୍କା ରହିଛି। ଏବେ ଦେଖନ୍ତୁ ଚୟନ ପ୍ରକ୍ରିୟା କ'ଣ ରହିଛି। ପ୍ରକ୍ରିୟା ଦ୍ୱାରା ମନୋନୀତ ପ୍ରାର୍ଥୀମାନେ: ନମ୍ବର 1, ଲିଖିତ ପରୀକ୍ଷା। ନମ୍ବର 2, ସାଇକେଲ ଷ୍ଟାଣ୍ଡାର୍ଡ ମାପ ପରୀକ୍ଷା। ନମ୍ବର 3, ସାଇକେଲ ଦକ୍ଷତା ପରୀକ୍ଷା ଏବଂ ନମ୍ବର 4, ଡକୁମେଣ୍ଟ ଯାଞ୍ଚ। ଆବେଦନ ଶୁଳ୍କ କ'ଣ ରହିଛି ଦେଖନ୍ତୁ। ଜେନେରାଲ, ସାଧାରଣ ପ୍ରାର୍ଥୀଙ୍କ ପାଇଁ ମାଗଣା, EWS ପ୍ରାର୍ଥୀଙ୍କ ପାଇଁ ମାଗଣା, OBC ପ୍ରାର୍ଥୀଙ୍କ ପାଇଁ ମାଗଣା, PhD ପ୍ରାର୍ଥୀଙ୍କ ପାଇଁ ମାଗଣା, SC ଓ ST ପ୍ରାର୍ଥୀଙ୍କ ପାଇଁ ସମସ୍ତଙ୍କ ପାଇଁ ଦେୟ ନାହିଁ। ଅଧିକ ସୂଚନା ପାଇଁ ଦୟାକରି ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ। OSSC forest guard, forester ନିଯୁକ୍ତି 2023 ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ନମ୍ବର 1, ଯୋଗ୍ୟତା ପ୍ରମାଣପତ୍ର, ଉପରୋକ୍ତ ପ୍ରମାଣପତ୍ର। ନମ୍ବର 2, ଜନ୍ମ ତାରିଖ ସୂଚିତ ପ୍ରମାଣପତ୍ର, SSLC କିମ୍ବା HSC ହେଇଥିବାର ଅଛି। ନମ୍ବର 3, ଦୁଇଟି ସାମ୍ପ୍ରତିକ ରଙ୍ଗର ପାସପୋର୍ଟ ସାଇଜ୍ ଫଟୋ। ନମ୍ବର 4, ଆଧାର କାର୍ଡ଼। ନମ୍ବର 5, ବାସିନ୍ଦା ସାର୍ଟିଫିକେଟ୍। ନମ୍ବର 6, ଜାତି ପ୍ରମାଣପତ୍ର। ନମ୍ବର 7, ଯଦି କୌଣସି ଅଭିଜ୍ଞତା ପ୍ରମାଣପତ୍ର ଅଛି। OSSC forest guard, forester ନିଯୁକ୍ତି 2023 ଗୁରୁତ୍ୱପୂର୍ଣ୍ଣ ତାରିଖ। ଆରମ୍ଭ ତାରିଖ 26 ଅକ୍ଟୋବର 2023। ଆବେଦନ ପଞ୍ଜୀକରଣ ଶେଷ ତାରିଖ 20 ନଭେମ୍ବର 2023। ଶେଷ ତାରିଖ ପ୍ରୟୋଗ କରନ୍ତୁ 25 ନଭେମ୍ବର 2023। OSSSC forest guard, forester ନିଯୁକ୍ତି 2023 ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ସାବଧାନ ରୁହନ୍ତୁ, କାରଣ କୌଣସି ପ୍ରକାରର ବିଳମ୍ବ କିମ୍ବା ମିଥ୍ୟା, ଅସମ୍ପୂର୍ଣ୍ଣ ଫର୍ମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମତି ପ୍ରାପ୍ତ ନୁହେଁ। ତେଣୁ ଶେଷ ତାରିଖ ପୂର୍ବରୁ ଫର୍ମ ପୂରଣ କରନ୍ତୁ। OSSSC forest guard, forester ନିଯୁକ୍ତି 2023 କିପରି ଆବେଦନ କରିବେ? ନମ୍ବର 1, ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରନ୍ତୁ ଏବଂ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖନ୍ତୁ। ନମ୍ବର 2, ପ୍ରାର୍ଥୀମାନେ ଏହି କାର୍ଯ୍ୟ ପ୍ରୟୋଗ କରିବା ପୂର୍ବରୁ ସମସ୍ତ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ନ୍ତୁ। ନମ୍ବର 3, ତାପରେ କେଉଁ ବିବରଣୀ ଆବଶ୍ୟକ, ଦୟାକରି ପ୍ରବେଶ କରନ୍ତୁ। ନମ୍ବର 4, ଫର୍ମ ପଞ୍ଜୀକରଣ କରିବା ସମୟରେ ପ୍ରାର୍ଥୀମାନେ ସମସ୍ତ ଆବଶ୍ୟକୀୟ ଦଲିଲଗୁଡ଼ିକର ନୋଟ୍ ଥିବା ଆବଶ୍ୟକ। ନମ୍ବର 5, ଆପଣଙ୍କର ସାମ୍ପ୍ରତିକ ପାସପୋର୍ଟ ସାଇଜ୍ ଫଟୋ ଏବଂ ଦସ୍ତଖତକୁ ଅପଲୋଡ୍ କରନ୍ତୁ। ନମ୍ବର 6, ଏବଂ ତାପରେ ଏକ ଘୋଷଣାର ଫର୍ମ, ପ୍ରାର୍ଥୀମାନେ ଏହାକୁ ଭଲ ଭାବେ ପଢ଼ନ୍ତୁ ଏବଂ ଏଥିରେ ସହମତ ହୁଅନ୍ତୁ। ନମ୍ବର 7, ଯଦି ଫିସ୍ ଦେବାକୁ ପଡ଼ିବ, ତେବେ ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଦେବେ। ନମ୍ବର 8, ପ୍ରାର୍ଥୀମାନେ ଯେକୌଣସି ଅନଲାଇନ୍ ପେମେଣ୍ଟ ବ୍ୟବହାର କରିପାରିବେ, ଯେପରିକି UPI ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରିପାରିବେ। ନମ୍ବର 9, ଏହି ଫର୍ମ ପାଇଁ ଆପଣ ଅନଲାଇନ୍, ଅଫଲାଇନରେ ଆବେଦନ କରନ୍ତି ନାହିଁ। ନମ୍ବର 10, ତାପରେ ଦାଖଲ ବଟନ ଉପରେ ଶେଷ କ୍ଲିକ୍ କରନ୍ତୁ ଏବଂ ଫର୍ମ ଅନଲାଇନରେ ଦାଖଲ କରିବା ପାଇଁ ଏକ ହାର୍ଡ କପି ନିଅନ୍ତୁ ଏବଂ ପରୀକ୍ଷା ତାରିଖ ଏବଂ ଆଡମିଟ୍ କାର୍ଡ଼କୁ ଅପେକ୍ଷା କରନ୍ତୁ। ମୁଁ ସେତିକି ଡିଟେଲ୍ସଟା କିଛି ପଢ଼ୁନାହିଁ, ଖାଲି ଏତିକି ଦେଇ ଦେଉଛି, ଏତିକି ପଢ଼ି ଦେଉଛି। ଦେଖିବା କ'ଣ ଅଛି। ମୁଁ ୟାର ଡାଉନଲୋଡ଼ ଲିଙ୍କଟା ମୁଁ ଦେଇଦେବି ଆପଣମାନଙ୍କୁ, ଏ PDF ଲିଙ୍କଟା। ଏ PDF link down ଦେଇଦେଲା ପରେ ଆପଣମାନେ ଏଠୁ ମାନେ ଯାଇକି ଟିକେ ଦେଖନ୍ତୁ, ଦେଖି ନିଅନ୍ତୁ। Important dates, event, start date, end date ସବୁ ଦେଇଛି, ଦେଖନ୍ତୁ। Name of the post, scale of pay and pay matrix level, livestock inspector, forester, forest guard। ତା ଡିଟେଲ୍ସ ଦେଇଦେଇଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ ଦେଇଦେଇଛି, ଫରେଷ୍ଟର ପାଇଁ ବି ଦେଇଦେଇଛି, ଫରେଷ୍ଟ ଗାର୍ଡ଼ ପାଇଁ ବି ଦେଇଦେଇଛି। ଆପଣମାନେ ଏ PDFଟାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମର ପ୍ଲାନ୍ ଅଫ୍ ଏଜୁକେସନ୍ ଦେଇଛି। The combined recruitment examination shall consist of the following stages. A ହେଲା written test. There shall be a written test of say 50 marks, mock type in OMR system in one paper as detailed below. ଦେଖନ୍ତୁ, ଏବେ ପେପର ଦେଇଛି, ୱାନ୍ ପେପର। ଦେଖନ୍ତୁ, subject of written test: English, Odia, arithmetic, general knowledge, computer knowledge ଏବଂ ଜେନେରାଲ ସାଇନ୍ସ। ଟୋଟାଲ 150 ମାର୍କ ରହିଛି। ଟାଇମ୍ ହେଉଛି 2 ଘଣ୍ଟା ଅଧେ। ଆଉ ଦେଖିଦେବା, ଦେଖନ୍ତୁ, ଏଠି କାଟେଗୋରୀ ହାଇଟ୍ ଦେଇଦେଇଛି, ଚେଷ୍ଟ ଦେଇଦେଇଛି। ଏଟା ହେଉଛି ମେଲ୍ ପାଇଁ, ଏଟା ହେଉଛି ମେଲ୍ ST ଆଉ SC ପାଇଁ, ଆଉ ଏଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଟା ହେଉଛି 5 ଇଞ୍ଚ ହାଇଟ୍। ଆଉ ତାର ଚେଷ୍ଟ ସେମିତି କିଛି ନେଇନାହାନ୍ତି ଲେଡ଼ିଜ୍ ମାନଙ୍କର, ସେ 5 ଫୁଟ ହାଇଟ୍ ଥିଲେ ହେଇଗଲା। ତାପରେ ବି ହେଲା, ତାପରେ ମେନ୍ ପାଇଁ ହାଇଟ୍ ମାନେ ଅଦର SEBC ଆଉ SC ପାଇଁ 168 ସେଣ୍ଟିମିଟର, ଆଉ ST ପାଇଁ 158 ସେଣ୍ଟିମିଟର, ଆଉ ଝିଅମାନଙ୍କ ପାଇଁ ଅଦର SEBC ଆଉ SC ST ପାଇଁ 153 ସେଣ୍ଟିମିଟର। ଏଗୁଡ଼ାକୁ ବି ସବୁ ଭଲ ଟିକେ ଦେଖିଦେବେ। ଦେଖିଦେଲା ପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଆଉ ତା ତଳକୁ ସ୍କ୍ରଲ୍ କରିକି ଦେଖିବେ। ସ୍କ୍ରଲ୍ କଲା ପରେ ଆପଣ ଦେଖିବେ, ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେଟା ପଦବୀ ଖାଲି ଅଛି, ଅଦର ପାଇଁ କେତେ, ST ପାଇଁ କେତେ, SC ପାଇଁ କେତେ, SEBC ପାଇଁ କେତେ, ଆଉ ସେ ଜିଲ୍ଲାର ଟୋଟାଲ ପୋଷ୍ଟ କେତେ, ସେଇଟା ସବୁ ଡିଟେଲ୍ସ ରହିଛି। ଆପଣ କେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ସେ ଅନୁସାରେ ଆପଣ ଦେଖି ନିଅନ୍ତୁ। ଦେଖି ସାରିକି ଆପଣ ମାନେ ଆପ୍ଲାଏ କରନ୍ତୁ। ମୁଁ ଏ PDF ଲିଙ୍କଟାକୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ତଳେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଦେଖନ୍ତୁ, ଟୋଟାଲି 24ଟା ପେପର ଦେଇଛି, 24ଟା ପେଜ୍। 24ଟା ପେଜ୍ରେ ଆପଣ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଏ ତିନି ଜଣଙ୍କ ପାଇଁ ବୋଲି କେଉଁ ଜାଗାରେ କେତେଟା ପଦବୀ ଖାଲି ଅଛି, ସେଇଟା ସବୁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ସେ ଡିଟେଲ୍ସଟା ଭଲ ଦେଖି ସାରନ୍ତୁ। ଯଦି ST SC ପାଇଁ ଯଦି ଅଛି କିମ୍ବା ଅଦର ପାଇଁ। ଅଦର ପାଇଁ କେତେ, ST ପାଇଁ କେତେ, SC ପାଇଁ କେତେ, SEBC ପାଇଁ କେତେ ପଦବୀ ଅଛି, ସେ ଅନୁସାରେ ଆପଣ ଦେଖି ନିଅନ୍ତୁ। ଦେଖି ସାରିକି ଆପଣ ଆପ୍ଲାଏ କରନ୍ତୁ। ଆଉ ଆଗକୁ କିଛି କହୁନାହିଁ। ଆଉ ଯାହା ଲେଖା ହେଇଥିଲା, ସିଏ ମୁଁ ଆପଣଙ୍କୁ ପଢ଼ିକି ଦେଖେଇଦେଲି, ଆପଣମାନେ ବି ଦେଖୁଛନ୍ତି। ଆଉ ଅଧିକ ଇଆଡ଼େ ସିଆଡ଼େ ବୁଲେଇବା କାହିଁକି ଆପଣମାନଙ୍କର ସମୟ ନଷ୍ଟ କରିବି? ରହିଲି ଭାଇ, ଜୟ ଜଗନ୍ନାଥ।